पल्ली बे पल्ली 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 मुई से हिडर ठीक से ठिया हे पारनी वाओ बेटा का खतरा दिखाई दे दौड़ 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 से मुट्ठी देला पान ले लाका धरे पानी नदला का पानी बदला की सीधी बात है यार पानी हाय सांग माने देखंतु आमे बिल मजा माजी को पहुंची आसीचु तो सांग माने एपर साइड देखंतु किछि किछि लोक भाई माने केमते फळ करचंती बळद सहाय्य रे आ लंगळ कंठी सहाय्य रे केते सुंदर भाव रे बिल को कादो करचंती କେତେ କଷ୍ଟ କରୁଛନ୍ତି ବଳଦମାନେ କେତେ ଜୋର ସୋରରେ ସଂଘର୍ଷ କରୁଛନ୍ତି ଆଉ ବିଲଟିକୁ କେମିତି କାଦୁଅ କରିବା ପାଇଁ ଇଏ ଦେଖନ୍ତୁ ଆଉ ପିଲାମାନେ ସମସ୍ତେ କେମିତି ରେଷ୍ଟ ନେଇଛନ୍ତି ଦେଖୁଛନ୍ତି ଆ ବାପରେ ପଡ଼ିଲି ଇଏ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ହଁ ଭାଉଜକୁ ମହିଟା ୱାଓ କୋଡ଼େ ୱାଓ କାଦୁଅ କରା ସାରିନି କେତେ ବଢ଼ିଆ କି ହଳ କରା ଚାଲିଛି ୱାଓ କି ସୁନ୍ଦର ଦେଖାଯାଉଛି ରେ ୱାଓ ଏପଟ ସାଇଡ଼ରେ ଜଣେ ଦେଇ କେମିତି କିଭଳି ଭାବରେ ଧାନ ଚାରା ସବୁ ରୁଉଛନ୍ତି ଆମେ ଟିକେ ସେପଟ ଯାଇକି ପାଖାପାଖି ଯାଇକି ଦେଖିବା କେମିତି ସୁନ୍ଦର ଭାବରେ ରୁଉଛନ୍ତି ଆଏ ସାଙ୍ଗମାନେ ଦେଖନ୍ତୁ ଆପଣମାନେ ତ ଦେଖିଲେ ବିଲରେ କେମିତି ହଳ କରା ଚାଲିଛି ଆଉ କାଦୁଅ କରୁଛନ୍ତି ବିଲ ଯେଉଁଥିପାଇଁ କି ଧାନ ଚାରା ରୁଆଯିବ ତ ସାଙ୍ଗମାନେ ଆପଣମାନେ ଦେଖିଲେ କେତେ ସୁନ୍ଦର ଲାଗୁଥିବେ ଆପଣମାନେ ଯଦି ଭିଡ଼ିଓ ଲାଗ ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଚାଷବାଡ଼ି କେମିତି ଚାଲିଛି ଆଉ ଆମେ ହେଉଛୁ ଓଡ଼ିଆ କୃଷକ ଓଡ଼ିଶାବାସୀ ଓଡ଼ିଶାବାସୀକୁ ଯଦି ଭଲ ପାଉଛନ୍ତି ତାହେଲେ ଲାଇକ୍ ସେୟାର ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ୱାଓ ବିଲଟିକୁ ଦେଖନ୍ତୁ କେତେ ମାତ୍ରାରେ ପୁରା କାଦୁଅ କରିଦିଆ ହେଇଛି ଇଏ ହେଉଛି ଆମ ବିଲ ଆମ ବିଲଟା ଇଏ ହେଉଛି ଆମ ବିଲ ଆମ ନିଜ ବିଲ ମ କହିବାକୁ ଲାଜ ଲାଗୁଛି କେତେ ଟିକେ ଦେଖନ୍ତୁ ଆଉ ଇଏ ଦେଖନ୍ତୁ କେତେ ସୁନ୍ଦର ଭାବରେ ଧାନ ଚାରା ସବୁ ଲଗେଇ ଦେଇଛନ୍ତି କି ମାଛଟା ଭାଇ
ୱାଓ ଧାନ ଚାରା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଲଗାଇ ଦେଇଛନ୍ତି ଇଏ ସବୁ ଧାନ ତଳା କାଦୁଅ କରାହେଇଛି ଦେଖନ୍ତୁ। ଚାଲ ତୁଇ ଦେଖନ୍ତୁ ସାଙ୍ଗମାନେ ଧାନ ଚାରା କିଭଳି ରୁଅଛନ୍ତି। ସପନିଆ ଯାଙ୍କ ସପନ ଦେଖା ଏଡ଼ ନା ଇଆଡ଼େ ଏକୁଟିଆ ହିଁ ଏତିକି ବଡ଼ ବିଲଟେ ଦେଖନ୍ତୁ ସାରି ଦେଲାଣି ଏଇ ସକାଳୁ ସକାଳୁ। ଆଉ କିଛି ଚାରା ଅଛି ଇଏ ଦେଖନ୍ତୁ ୱାଓ ସକାଳୁ ସକାଳୁ ମୁଁ ବୁଲି ଆସିଥିଲି ବିଲକୁ। ଆଉ ବିଲରେ ଇଏ ଦେଖନ୍ତୁ କେତେ ସୁନ୍ଦର ଭାବରେ ଦେଖିବା ପାଇଁ ମିଳୁଛି। ତ ସାଙ୍ଗମାନେ ଆପଣମାନେ ଫୁଲ୍ ଏନ୍ଜୟ କରନ୍ତୁ ଭିଡ଼ିଓ ଦେଖନ୍ତୁ। ବଚେ ଏଇ ତମର ଏପଟ ସରିଲନି କୁପଡ଼ ନାଇଁ ସରିନି। ହଁ ହେଇଆଡ଼େ ସରିଲାନି ବାହା ବାଲି ସରିଲା ତାଳବେଳ ଆସିଲା ଟୁଟାପଡ଼ା ସରିଲା ଏଠି ଖାଲି ଅଛି ଏଠି ଆଉ ସେଇଠି ଅଛି। ହଁ ପ୍ରଧାନ ଅଛି ମୁଁ ଚୁନାଳି ସରିଲା କେତେବେଳେ ହଁ କରିଦେବା ଛାଡ଼ନି। ଆରେ ତା ତଳକୁ ଦେଖନ୍ତୁ ବୁଢ଼ା ବାପାଟିଏ ଜଣେ କେତେ ସଂଘର୍ଷ କରିକି କୋଦାଳି ହାଣୁଛନ୍ତି। ଦେଖନ୍ତୁ ଇଏ କେତେ କଷ୍ଟ କରିକି କୋଦାଳି ହାଣିକି ତାଙ୍କର ବିଲ ସାଇଡ଼୍ ସାଇଡ଼୍ରେ ଚେକା ହାଣୁଛନ୍ତି ନା କ'ଣ କହନ୍ତି କତି ହାଣୁଛନ୍ତି କତି ହାଣୁଛନ୍ତି ଇଏ ଦେଖନ୍ତୁ ଏଠୁ ପୁରା ଠିକ୍ ଦେଖାଯାଉଛି। ବିଲ ସବୁ କତି ହାଣିଦେଲେଣି ଦେଖନ୍ତୁ ଏତିକି ବଡ଼ ବିଲଟି କେତେବେଳେ ସାରିବେ କେଜାଣି। ନିନି ଛାଡ଼ିଲୁ ଆମେ ବର୍ତ୍ତମାନ ଘରକୁ ପଳାଇବା। ବହୁତ ଭିଡ଼ିଓ ହେଇଗଲା ଆଜି ଭିଡ଼ିଓ କେତେ ସୁନ୍ଦର ଲାଗିଲା କେତେ ବଢ଼ିଆ ଲାଗିଲା ଏତିକି ବଡ଼ ପୁରା କେତେ ଦେଖନ୍ତୁ ଦେଖନ୍ତୁ କେତେ ସୁନ୍ଦର ଭାବରେ ପୁରା ଆମେ ମଝା ମଝିରେ ଅଛୁ। ଏତେ ବଡ଼ ବେଡ଼ା ଏତେ ବଡ଼ ବିଲ ବେଡ଼ା ସବୁ ଦେଖନ୍ତୁ କେତେ ବିଲ ସବୁ ପଡ଼ିଆ ଫାଙ୍କା ରହିଯାଇଛି କିଛି ରୋଇ ସାରି ନାହାନ୍ତି। ରୁଆ ରୋଇ ଚାଲିଛି ପୁରା ଜୋରସୋରରେ ଚାଲିଛି ରୁଆ ରୋଇ ଚାଲିଛି ଆଉ କାଦୁଅ ବି କରା ଚାଲିଛି। ମୁଁ ପୁଣି ଥରେ ଆଉ ଥରେ ଆସିବି ଏପଟ ସାଇଡ଼୍ରେ ଦେଖାଇବି ଭିଡ଼ିଓ ଆପଣମାନେ ଦେଖିବେ।